नमस्कार आपण देखुछंती बिग ब्रेकिंग न्यूज जन्हरे जल जन्ह राज्यरे जल थिबा दाबी कला अमेरिकार महाकाश गवेषणा संस्था नासा सोमवार प्रकाशित अध्ययन अनुजाई चंद्र रे आशाठू अधिक जल थिबा अनुमान करा जाउछि। भविष्यतरे महाकाश यात्री को चंद्र पृष्ठ रे ऊर्जा मिली पारिबो। पूर्व सूचना मुताबक प्राय एक दशंधि हेबो चंद्र शुष्क रहिथिला। स्ट्राटोसफेरिक ऑब्जर्वरी फॉर इन्फ्रा ज्योतिर्विज्ञान सोफिया चंद्रर सूर्य किरण रे जल थिबा सूचना देछि। छोटो छोटो काच आकार जल महजूद थिबा सूचना मिलिछि। पूर्वरु चंद्रजान एक मध्य जन्हर सबुठु अंधार एवं थंडा अंश रे बरफ आकार जल थिबा नै तथ्य देथिला। भूपृष्ठ भागरु किछि मिलीमीटर पर्यंत एहि बरफ थिबा नै चंद्रजान एक तथ्य देथिला। कार्तिक स्वाई अवसरप्राप्त वैज्ञानिक इसरो रो आम सहित अच्छा फोनलाइन अधिक आलोचना करने श्रीजुक्त स्वाई आपको स्वागत करुच्छे आलोचना को। श्रीजुक्त स्वाई बर्तमान नासा तरफ दाबी करा गवेषणा संस्था तरफ चंद्र पृष्ठ में जल रही जहां भविष्य में ऊर्जा मिल पार चंद्र पृष्ठ से कौन कह गए भल खबर एटा 2008 रे आमर चंद्रयान एक जेतले पठा जायतला एवं तार जो विभिन्न प्रकार परीक्षण करा जायतला सेतरे दुईटी परीक्षण थिला जों थरे जल चंद्रपृष्ठ रे रहित बोली तार सूचना मिलितला। तेणु वर्तमान चंद्र नासा तार जो सोफिया बोली जो एक्सपेरिमेंट करिसंती सोफिया कहले आमे बुझिबा स्ट्राटोस्फीयर ऑब्जर्वेटर फॉर इन्फ्रारेड एस्ट्रोनॉमी जो थरे आमे गोटे प्रकार स्पेक्ट्रोस्कोपी अनुध्यान करू से प्रमाण कर चंद्र सूर्य किरण से आलोकित अंचल जल रही तेरे मुझे सूचित कर दिए जो प्रमाण बर्तन से एक्चुअली प्रथम थर पर नुहे यहीटा हूँ आम जहाँ पाइे आगुरी जहाँ आम अनुधान कर खोजी पाइे तार यहाँ हूँ रिकनफर्मेशन चंद्रयान एक दुईट एक्सपेरिमेंट थी गोटे हूँ जे मून मिनेरोलॉजी मैपर जोटा कि यही कथार प्रमाण देता जे चंद्रर सूर्य किरण से आलोकित अंचल जल रही चंद्रर पोल रिजन जहाँ कहते मेरु अंचल जल रही यहीटा गोटे एक्सपेरिमेंट थी आउ गोटे एक्सपेरिमेंट थी जहाँ को आम कहे मून इंपैक्ट प्रो बोली गोटे एक्सपेरिमेंट थी यहाँ मोर गोटे सौभाग्य जे मुझे प्रोजेक्ट में कम करी से मून इंपैक्ट प्रो भी कम करी से आम गोटे एक्सपेरिमेंट रखीलु जहाँ को आम कहूल चेस बोली प्रमाणित कर चंद्रर केवल पृष्ठभूमि जल ना इविन चंद्रर भितर प्राय मीटर मीटर धरिकी जलर उपस्थित रही तेणु वर्तमान जो नासार जो एक्सपेरिमेंट से सोफिया एक्सपेरिमेंट जेटा गोटे टेलीस्कोपिक एक्सपेरिमेंट एथेरे जहाँ से प्रमाण कर फलप्रद पूर्वर सूचना अच्छी चंद्रयान जदि कह चंद्रयान एक तथ्य दे तो जो वर्तमान सुधा जहाँ कन्फर्मेशन रिकनफर्मेशन नासा करते भविष्य में जब कह चंद्र पृष्ठ में आमको यह सहायक हे गोटे कथा मुझे कही रखे चंद्र रे चंद्र हूँ पृथ्वीर नियरेस्ट आपंती गोटे डेस्टिनेशन जो जाकि मनीष विभिन्न प्रकार महाकाश संपर्क परीक्षण करेणु भविष्य में चंद्र पृष्ठ से मंगल पृष्ठ से मनीष निश्चित शिविर पकई पार और सेठार रही पृथ्वी लगी सारा सौरमंडल लगी विभिन्न प्रकार परीक्षण करेणु जेहेतु बर्तमान जनापड़ी चंद्रपृष्ठ से यथेष परिमाण जल रही आपण मैंने जानते हैं ये जो सोफिया एक्सपेरिमेंट कही आउ गोटे तथ्य से रही जी पानी पाई सहारा मरुभूमि जी पानी अच्छी सेठार पा चंद्रपृष्ठ थी पानी यथेष अधिका तेणु सेठे जो प्रकार परीक्षण से खबर पाई तेज से यथेष हेब ना तापाई आहरी आमर अनुधान करा पड़ो तेणु भविष्य में जिते मनीष चाहब जे चंद्रपृष्ठ से जाकर शिविर पकेब कि बसती स्थापन करेंगे विभिन्न प्रकार परीक्षण लगी से निश्चित यही जलर उपस्थिति निश्चित बहुत साय कर कारण पृथ्वी आमको जल नहीं चंद्रपृष्ठ को जवाक पड़ो ना तेणु यही कथा निश्चित भाव भविष्य अनुधान भविष्य बसती स्थापन लगी
बहुत सहायक हम आग को श्रीजुक्त स्वाई बहुत बहुत धन्यवाद आपको प्रतिक्रिया कार्तिक स्वाई थे अवसरप्राप्त वैज्ञानिक इसरो पूर्व चंद्रजान एक तरफ तथ्य आसी चंद्र बरफ आकार जल तथ्य देखा बर्तमान पुणि थे रिकनफर्मेशन कर अमेरिका महाकाश गवेषणा संस्था नासा आसवा भसाणी खबर को दशहरा महोत्सव जहां अंतिम पर्व मेलाणी नेबे मां जगजननी दुर्गा पूजा भली भसाण उत्सव उपरे कटकणा लागिछि ना बाजा बाजिबो ना बाण फुटिबो नाच गीत भी हेबनी कोरोना पई एथर निराडंबर भाबे भसाण उत्सव पालन करा जिवो कटक भुवनेश्वर भसाण उपरे कटकणा जारी करिछि प्रशासन सकाळ 10टा रु संध्या 6टा जाय भसाण उत्सव अनुष्ठित हेबो एवं एथि पई गाइडलाइन जारी करा जायछि कटक रो देवीगडो घाट व्यतीत 14 स्थान रे भसाण उत्सव हेब एवं गत काली मध्य कटक रे भसाण उत्सव देखिबा को मिलिथिला एवं जो बंगीय रीतिनीति रे जो परंपरा अनुजाई जो मेढ़ गुड़िक थिले गत काली भसाणी करथिले एवं मां को मेलाणी देथिले तेबे भुवनेश्वर रे मध्य एने व्यवस्था करा जायछि कुआखाई ओ दया नदी पठारे स्वतंत्र भाबे भिड़ कमाइबा पई कटक रे 4टी भिन्न समय रे मूर्ति विसर्जन करा जिवो एवं पुलिस उपस्थित रे भसाण उत्सव हेब कटक रे भुवनेश्वर मध्य व्यवस्था करा जायछि स्वतंत्र भाबे कुआखाई एवं दया नदी पठारे अस्थाई पोखरी निर्माण करा जायछि एवं सेठारे ही भसाण उत्सव अनुष्ठित हेबो गतकालीठु मांकर घट विसर्जन सरीछि विभिन्न स्थान रे एवं किछि किछि स्थान रे मांकर मेढ़ कु मांक मूर्ति कु मध्य मृदुमय मूर्ति कु मध्य भसाणी करा जायछि आज सकाळ 10टा रु संध्या 6टा पर्यंत समय धार्य करा जायछि जेउठारे ट्विन सिटी रे भसाण उत्सव अनुष्ठित हेबो तबे मां को नवदिनात्मक लीला शेष होई धरापृष्ठ मेलाणी नेबे मां दुर्गा दुर्गा पूजा भली भसाण उत्सव उपरे कटकणा लागिछि कोरोना पई एथर निराडंबर भाबे भसाण करा जिवो सकाळ 10 रु संध्या 6टा हेबो भसाण उत्सव पुलिस उपस्थित रे भसाणी हेबो भुवनेश्वर कुआखाई एवं दया नदी पठारे स्वतंत्र व्यवस्था करा जायछि कुआखाई रे नदी पठारे अछंती आम प्रतिनिधि महेश नंद ताको पहु जिवा महेश जदि कुआखाई नदी पठा कहिबा कुआखाई ता सहित दया नदी ए दुईटी स्थान रे पठारे स्वतंत्र व्यवस्था करा जायछि भसाण उत्सव पई केमति देखुछंती एवं आउ किछि समय परे ही भुवनेश्वर रे जति कि मेढ रहिछंती सब भसाण पई आरंभ होई जिवो प्रस्तुति देखु जदि आम देखा बर्तमान कुआखाई नदी में ये जो अस्थायी पोखरी तार दृश्य देखा बर्तमान मूर्ति जगजननी जो विसर्जन प्रक्रिया बर्तमान आरंभ हो सारी आप देखिपे जो दृश्य मध्यम कि भाव में किसी मूर्ति बर्तमान विसर्जन हो सारी अस्थायी पोखरी कर पलिथिन मध्यम जेहेतु नदी जल कि प्रदूषित न हो ताकि दृष्टि रखी विगत पाखापाखि 10 वर्ष धरिकी महानगर निगम तरफ यह व्यवस्था कर जो सब सहर में जो सब मेढ़गुड़िक रही है जो सब मूर्ति गुड़िक रही है सीधा सड़क पूजा मंडपर जो अस्थायी पोखरी रही से जगह को आणिक विसर्जन करे जेहेतु जगजननी माँ दुर्गा आज धरापृष्ठ मेलाणी ने नहीं कि गत काली जी कह घट विसर्जन सरी आज मृण्मय मूर्ति विसर्जन से प्रक्रिया आरंभ हो सारी ये हूँ कुआखाई नदी पठार दृश्य अस्थायी पोखरी ये प्रस्तुत हो सारी कि मूर्ति विसर्जन हो सारी कोविड जो समय जेहेतु रही जो क्या सूचना दौले 10टा रु 6टा मध्य पूर्व आसिक मूर्ति विसर्जन हो सारी या पूर्व सका आम दर्शक को देखते कि भाव से जो एक मेढ़ देखते कि प्रक्रिया आरंभ हो सारी 10टा ही बाहर और कोविड कटक भितर जेहेतु विसर्जन हो तेणु विभिन्न प्रकार कौन प्रकार उत्सव ना कौन प्रकार जेहतु शोभा प्रशासन हेबना तेणु निराडंबर भाव में सीधा सड़क मेढ़गुड़िक मूर्ति आसो अस्थायी पोखर जो दया कथा कह कुआखाई कथा कह जो अस्थायी पोखरी रही है सीधा सख विसर्जन अने पक्ष पूर्व जब देखा पूर्व वर्ष गुड़िकर जेहेतु बहु राति पर्यंत विलंब होता है ये सहर विभिन्न जो तीनो जगार मूर्ति गुड़िक एकत्रित होता चंद्रशेखर पटिया चंद्रशेखरपुर शहीद नगर और नयापल्ली दुर्गा मंडप निकट देखा मिलूना कारण कोरोना संक्रमण न व्यापीब से सरकार तरफ गाइडलाइन जारी अनुपालन कर भल कथा बहुत बहुत धन्यवाद वर्तमान चित्र देखते परवर्त बुलेटिन में पुणी अधिक तथ्य नि तेज भसाण उत्सव आरंभ हो राजधानी भुवनेश्वर कुआखाई नदी पठार दृश्य देखते जो मां को भसाणी दिजा आरंभ कर किसी पूजा मंडप गुड़िक पूजा कमिटी तरफ मां को मेलाणी दि जा सर
ଏପଟେ କଟକରେ ମଧ୍ୟ ମା ଦୁର୍ଗାଙ୍କର ଆଜି ଭସାଣୀ ଅନୁଷ୍ଠିତ ହେବ। ପୂର୍ବରୁ କେବଳ ଦେବୀ ଗଡ଼ାରେ ମାଙ୍କୁ ବିସର୍ଜନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ 14ଟି ସ୍ଥାନରେ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନ ଓ ସମୟ ନିର୍ଦ୍ଧାରଣ କରାଯାଇଛି। ସକାଳ 10ରୁ ସନ୍ଧ୍ୟା 6ଟା ଯାଏ ଏବଂ 4ଟି ଟାଇମ୍ ସ୍ଲଟ୍ରେ ଭସାଣ ହେବ। ପୁଲିସ ଏସ୍କର୍ଟରେ ଭସାଣ ପର୍ବ ଅନୁଷ୍ଠିତ ହେବ। ସାହି ପରିକ୍ରମାକୁ ମଧ୍ୟ ଅନୁମତି ମିଳିନାହିଁ। ନବେଶ ମହାନ୍ତି ଅଛନ୍ତି କଟକରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ। ନବେଶ, ଭୁବନେଶ୍ୱରରେ ମାଙ୍କର ଭସାଣ ଉତ୍ସବ ଆରମ୍ଭ ହୋଇଗଲାଣି, କଟକର ସ୍ଥିତି କ'ଣ ଏବଂ ଯେଉଁ 4ଟି ସ୍ଲଟ୍ରେ ସମୟ ଦିଆଯାଇଛି ସେହି କ୍ଷେତ୍ରରେ ସେହି ଅନୁସାରେ ଭସାଣୀ ଉତ୍ସବ ହେବ, କେମିତି ଦେଖୁଛନ୍ତି ବର୍ତ୍ତମାନ? ଦେଖନ୍ତୁ, ବର୍ତ୍ତମାନ ମାଙ୍କୁ ବିଦାୟ ଦେବାର ପର୍ବ କଟକ ସହର ଆରମ୍ଭ ହୋଇଯାଇଛି। ଆପଣ ତ ଜାଣିଛନ୍ତି ଗତକାଲି ଘଟ ବିସର୍ଜିତ ହୋଇସାରିଥିଲା। ଆଜି ମାଙ୍କର ଯେଉଁ ମୃଣ୍ମୟ ପ୍ରତିମା ରହିଛି ସେ ମୃଣ୍ମୟ ପ୍ରତିମା ଗୁଡ଼ିକୁ ବିସର୍ଜନ କରାଯାଉଛି ଏବଂ ଆମେ ବର୍ତ୍ତମାନ ଅଛୁ ସାନ ସାହି ପୂଜା ମଣ୍ଡପର ଠିକ୍ ସାମ୍ନାରେ। ସାନ ସାହି ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କ ମୃଣ୍ମୟ ପ୍ରତିମାକୁ ମଣ୍ଡପ ବାହାରକୁ ଅଣାଯାଇଛି। ଏଇଠୁ ବିନା କୌଣସି ଶୋଭାଯାତ୍ରାରେ ବିନା କୌଣସି ଚାକଚକ୍ୟରେ ମାଙ୍କୁ ସିଧାସଳଖ ନଦୀରେ ବିସର୍ଜନ କରାଯିବ। ତେବେ ପୂର୍ବରୁ ଯାହା ଥିଲା ଆମେ ଦେଖୁଥିଲୁ ଯେ ଦେବୀଗଡ଼ାରେ ସମସ୍ତ ମୂର୍ତ୍ତି ବିସର୍ଜିତ ହେଉଥିଲେ, କିନ୍ତୁ ଏବେ ଅଲଗା ଅଲଗା ରୁଟ୍ରେ ନିର୍ଦ୍ଧାରଣ କରାଯାଇଛି। ପୂଜା ମଣ୍ଡପର ଅଧିକାରୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଭସାଣ ଉତ୍ସବ ଏବଂ ଆପଣ କେଉଁ ରୁଟ୍ ଦିଆଯାଇଛି, କେତେବେଳେ ଆପଣ ବାହାରିବେ, କେତେବେଳେ ଆପଣ ମୂର୍ତ୍ତି ପକାଇବେ? ଆଜ୍ଞା, ଏ କୋଭିଡ଼ ଲାଇନ୍ ପାଇଁ ଆମକୁ ପରମିସନ୍ ତ ଦେଲେ ନାହିଁ ଏଇଭଳିଆ ଯେଉଁ ପରିସ୍ଥିତି କୋଭିଡ଼ ପାଇଁ। ଯାହା ହଉ, ଆମେ ଏଇ ବାଟେ ଆମର ରୁଟ୍ ହେଉଛି ଏପଟେ ରାଣୀହାଟ ଦେଇ ଯିବା କଥା, ଏବେ ସର୍ଟକୁଟ୍ ରୋଡ଼୍ କରିଛନ୍ତି ଦୋଳମୁଣ୍ଡେଇଠୁ। ଆମେ ଏଠୁ ବଜରକଟୁ ବାହାରି ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇରୁ ବାଦାମବାଡ଼ି, ବାଦାମବାଡ଼ିରୁ ଖାନଗର, ଖାନଗରରୁ ଦେବୀଗଡ଼ା ଯାଇ ମା ଦୁର୍ଗାଙ୍କୁ ବିସର୍ଜନ କରିବୁ କାଠଯୋଡ଼ି ନଦୀରେ। ବାକି ରହିଲା 7 ଜଣ ଲୋକରେ ଯିବା କଥା, ସେ ନିୟମକୁ କେତେ ପାଳନ କରିବେ? ଆଜ୍ଞା, ଆମେ ଆସନ୍ତା ଗତକାଲି ଆମେ ଆମର ମିଟିଂରେ ପାସ୍ କରିଛୁ, ଆମର କେହି ଲୋକ ଯିବେ ନାହିଁ, କେବଳ ଆମେ ଯେଉଁ 7 ଜଣ ସେହି 7 ଜଣଙ୍କୁ ନେଇକରି ମାଙ୍କୁ ବିସର୍ଜନ କରିବାକୁ ଯିବୁ। ଧନ୍ୟବାଦ। ଶୁଣିଥିଲେ 7 ଜଣ ଲୋକରେ ପୁରା ପୂଜା ସମ୍ପନ୍ନ ହେଲା ଏବଂ ମାଙ୍କର ମେଲାଣି ବେଳାରେ ମଧ୍ୟ 7 ଜଣ କର୍ମକର୍ତ୍ତା ବା 7 ଜଣ ଲୋକ ହିଁ ଏକାଠି ହୋଇପାରିବେ, ଏକତ୍ରିତ ହୋଇପାରିବେ। ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ତାକୁ ଅକ୍ଷରେ ପାଳନ କରାଯାଉଛି। ମଣ୍ଡପ ଏବେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏବଂ ମଣ୍ଡପରେ ଏବେ କେହି ବି ନାହାନ୍ତି। ମା ପୂଜା ପାଉଥିଲେ, 5 ଦିନ ଧରି ମଣ୍ଡପରେ ମାଙ୍କୁ ହୋମଯଜ୍ଞ କରାଗଲା, ପୂଜା ଅର୍ଚ୍ଚନା କରାଗଲା ଏବଂ ଗତକାଲି ଶେଷରେ ମାଙ୍କୁ ବିସର୍ଜନ କରାଯାଇଛି। ମାଙ୍କର ଘଟ ବିସର୍ଜିତ ହୋଇସାରିଛି, ଏବେ କେବଳ ଯେଉଁ ରହିଛି ସ୍ଥୂଳ ଶରୀର ମାଙ୍କର ଅର୍ଥାତ୍ ମୃଣ୍ମୟୀ ମୂର୍ତ୍ତି ତାକୁ ବିସର୍ଜନ କରାଯିବ। 14ଟି ସ୍ଥାନରେ କଟକ ସହରର ବ୍ୟବସ୍ଥା କରାଯାଇଛି ମୂର୍ତ୍ତି ବିସର୍ଜନ ପାଇଁ ଏବଂ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥିବା ତାଙ୍କ କୃତ୍ରିମ ପୁଷ୍କରିଣୀ ଯେଉଁ ଅଛି ସେଠି ସେମାନେ ବିସର୍ଜନ କରିବେ। ତେବେ ପୋଲିସର କଡ଼ା ପ୍ରହରା ରହିବ, ବିସର୍ଜନ ପ୍ରୋସେସନ୍ ତ ନାହିଁ, କିନ୍ତୁ ଏହି ସମୟରେ ଯେମିତି ଭିଡ଼ ନ ହୁଏ ସେଭଳି ବ୍ୟବସ୍ଥା କରାଯିବ। ମାଙ୍କୁ ଏବେ ବିଦାୟ ବେଳାରେ ମାଙ୍କୁ ଫୁଲ ଆମେ କହିପାରିବା ଯେ ଆପଣ ଦିଆଯାଉଛି, ଆପଣ ଦେଖିପାରୁଥିବେ। ସାଧାରଣତଃ ଯେତେବେଳେ ଭସାଣୀ କଟକ ସହରରେ ସ୍ୱାତି ହୁଏ ଆପଣ ତ ଦେଖିଛନ୍ତି ଯେ ରାସ୍ତାରେ ଲମ୍ବା ଲାଇନ୍ ଲାଗିଥାଏ ମେଢ଼ଗୁଡ଼ିକର ଏବଂ ଯେତେବେଳେ ମେଢ଼ ମଣ୍ଡପରୁ ବାହାରେ ପ୍ରଥମେ ସାହି ପରିକ୍ରମା କରିଥାଏ, କିନ୍ତୁ ସାହି ପରିକ୍ରମା କରିବା ପାଇଁ ସାହି ପରିକ୍ରମା କରିଥାଏ ଏବଂ ଖୁବ୍ ଧୁମ୍ଧାମ୍ରେ ହୁଏ ନବେଶ ଆମେ କହିପାରିବା, କିନ୍ତୁ ଚଳିତ ବର୍ଷ ସେସବୁ କିଛି ଦେଖିବାକୁ ମିଳୁନି ଏବଂ ପୁରା ବିରାଟ ନିରାଡ଼ମ୍ବର ଭାବେ ଏଥର ଶାରଦୀୟ ପୂଜା ମଧ୍ୟ ଶେଷ ହୋଇଛି ଏବଂ ମାଙ୍କ ଭସାଣୀ ମଧ୍ୟ ମାଙ୍କୁ ମେଲାଣି ମଧ୍ୟ ସେହି ଅନୁସାରେ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଏବଂ ଚିତ୍ର ଦେଖିଥିବାରୁ ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି କଟକରେ ମଧ୍ୟ ଏବଂ ବିନା ସାଜସଜାରେ ବିନା ଆଡ଼ମ୍ବରରେ। ବ୍ରେକ୍ରେ ସ୍ୱାଗତ। କରୋନା କଟକଣା ମଧ୍ୟରେ ଶେଷ ହୋଇଛି ମାଙ୍କ ପୂଜା, ବର୍ତ୍ତମାନ ମାଙ୍କୁ ଧରାପୃଷ୍ଠରୁ ବିଦାୟ ଦିଆଯାଉଛି। ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯାଉଛି ଏବଂ ଏନେଇ 4ଟି ସ୍ଥାନରେ ସହରରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଏହି ଅସ୍ଥାୟୀ ପୋଖରୀଗୁଡ଼ିକରେ ମାଙ୍କୁ ବିସର୍ଜନ ଦିଆଯାଉଛି। ବ୍ରହ୍ମପୁର ଅଛନ୍ତି କୈଳାସ ବେହେରା, ତାଙ୍କ ପାଖକୁ ଯିବା। କୈଳାସ, ଯଦି କହିବା ସମୟ ଆସିଗଲାଣି ମାଙ୍କୁ ବିଦାୟ ଦେବାର ଏବଂ ଯଦି କଟକ ଭୁବନେଶ୍ୱର କଥା କହିବା ମାଙ୍କ ବିସର୍ଜନ ଆରମ୍ଭ ହୋଇଗଲାଣି, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ଚିତ୍ର, ମାଙ୍କୁ କେତେବେଳେ ଭସାଣ ପାଇଁ ନିଆଯିବ? ଆଧାକୁ ନିସ୍ତା ସାଥୀ କହିବାକୁ ଗଲେ କରୋନା କଟକଣା ମଧ୍ୟରେ ଯେଉଁ ଦଶହରା ହୋଇଛି, ଦଶହରା ପାଳନ ପରେ ବର୍ତ୍ତମାନ ମାଙ୍କୁ ବିଦାୟ ନେବାର ସମୟ ଆସିଯାଇଛି ଏବଂ ଗତକାଲିଠାରୁ ବ୍ରହ୍ମପୁର ସହରରେ ଯେଉଁ ସହରର 4ଟି ସ୍ଥାନରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠାରେ ଗତକାଲିଠାରୁ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଗତକାଲି ରାତିରେ ପାଖାପାଖି 4ଟି ଯେଉଁ ଅଛି ପୋଖରୀ, ଅସ୍ଥାୟୀ ପୋଖରୀ, ସେଠାରେ 10ଟି
ମୂର୍ତ୍ତିଙ୍କୁ ମଧ୍ୟ ବିସର୍ଜନ କରାଯାଇ ସାରିଛି। ଆମେ ବର୍ତ୍ତମାନ ଅଛୁ ଅନ୍ଧପସା ରୋଡ଼ରେ ଏକ ଅସ୍ଥାୟୀ ପକ୍ଷରେ ଅଛୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ପଚାରି ବୁଝିବା କ'ଣ କହିବେ। ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପେ କରୋନା କଟକଣା ମଧ୍ୟ ଦଶହରା ପୂଜା ଶେଷ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ବିସର୍ଜନ ଯେଉଁ ହେଉଛି ଏହାକୁ ମଧ୍ୟ କରୋନା କଟକଣା ନିୟମ ପାଳନ କରିବା ନିମନ୍ତେ ମଧ୍ୟ ବାଧ୍ୟ କରାଯାଉଛି। କେମିତି ଦେଖୁଛନ୍ତି ପ୍ରକ୍ରିୟା କ'ଣ କହିବେ? ବର୍ତ୍ତମାନ ଆପଣ ଦେଖିବେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଦୀର୍ଘ 9 ମାସ ହେଲା କରୋନା ଯେଉଁ ପ୍ରକାର ସଂକ୍ରମିତ କରିକି ରଖିଛି, ଯେଉଁ ପ୍ରକାର ଲୋକଙ୍କୁ ଭୟଭୀତ କରିକି ରଖିଛି, ସେଥିରେ ପ୍ରଶାସନ ଯେଉଁ ସବୁ କଟକଣା କରୁଛନ୍ତି ସେ କଟକଣାକୁ ତ ଆମେ ଲୋକ ନିଶ୍ଚିତ ରୂପେ ତାକୁ ସହଯୋଗ କରୁଛନ୍ତି, ସ୍ୱାଗତ ବି କରୁଛନ୍ତି। ଏଇ ବର୍ଷ ଯେଉଁ ଦଶହରା ହେଲା, ଖାସ କରିକି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଯେଉଁଟା ପ୍ରକାର ପ୍ରଶାସନ ଯେଉଁ ପ୍ରକାର କଟକଣା କରିଛି, ସେ କଟକଣାକୁ ମାନି କେବଳ ମାଆଙ୍କର ନୀତି ନିୟମକୁ ବଜାୟ ରଖିବା ସକାଶେ ଏଇ ଦଶହରାଟି ହେଲା। ଲୋକଙ୍କ ଭିତରେ ହର୍ଷ ଉଲ୍ଲାସ ନାହିଁ, ଯେଉଁ ବାଜା ବାଜଣୀ ବାଜିଥାନ୍ତା, ଶଙ୍ଖଧ୍ୱନି ବାଜିଥାନ୍ତା, ମେଲୋଡ଼ି ହୋଇଥାନ୍ତା, ଯାତ୍ରା ହୋଇଥାନ୍ତା, ସେସବୁ ଜିନିଷରେ ସବୁ ପ୍ରକାର ବନ୍ଦ ହେଲା। ଆପଣମାନେ ମିଡ଼ିଆ ଭାଇମାନେ ଦେଖିଥିବେ ଦଶହରା ବଜାର ଆଉ ଗଞ୍ଜାମରେ ସେହି ପ୍ରକାର ନାହିଁ। ବ୍ରହ୍ମପୁର ସହରରେ ଟିକେ ନିକ ଅଛି, ବାକି ଅନ୍ୟ ଜାଗାରେ ତ ବିଲକୁଲ ନାହିଁ। ବର୍ତ୍ତମାନ ଭସାଣୀ ପାଇଁ ପ୍ରଶାସନ ଯେମିତି ସବୁ ବର୍ଷ ଅସ୍ଥାୟୀ ପୋଖରୀ କରିକି ଦେଉଛି, ଏ ବର୍ଷ ମଧ୍ୟ ସେମିତି 4ଟି ପୋଖରୀ କରିକି ଦେଇଛି, ଗୋଟେ ଆମର ଫାଷ୍ଟ ଗେଟ୍ରେ, ଗୋଟେ ଏଇଠି ଦେଇଛି, ଗୋଟେ ଗୋସନ୍ନ ଗାଁରେ, ଆଉ ଗୋଟେ ବିବେକ ବିହାରରେ। ସେହି ପ୍ରକାର ଯେଉଁ ମେଢ଼ ଦେଖିବେ, ମେଢ଼ ପ୍ରାୟ 45ରୁ 50 ମେଢ଼ ବାହାରୁଥିଲା, ଏ ବର୍ଷ ପ୍ରାୟ 20ରୁ 22 ମେଢ଼ ଯେଉଁଟାକି ଘର ଭିତରେ କରିଛନ୍ତି, ଏକଦମ କଟକଣାକୁ ମାନି ଆଉ ସରକାରଙ୍କର ପ୍ରୋଟୋକଲ୍କୁ ନିୟମକୁ ଫଲୋ କରିକି କରିଛନ୍ତି। ଏ ବର୍ଷ ତ ହର୍ଷଉଲ୍ଲାସ ରହିନି, ନିଶ୍ଚିତ ରୂପେ ଏଇଟା ଦୁଃଖଦାୟକ। ମୁଁ କହିବି ମା' ଦୁର୍ଗାଙ୍କ ପାଖରେ ନିବେଦନ କରିବି, ଆସନ୍ତା ବର୍ଷ ଯେମିତି କଟକଣା ନିଶ୍ଚିତ ରୂପେ ହଟିବ ଏବଂ କରୋନା ହାରିବ, ଓଡ଼ିଶା ଜିତିବ, ଦଶହରା ଆମେ ବହୁତ ହର୍ଷଉଲ୍ଲାସରେ ପାଳନ କରିବା। ଆଶା ଅଛି। ଆପଣ କ'ଣ କହିବେ, କେମିତି ଦେଖୁଥିଲେ ଏବେ ବର୍ତ୍ତମାନ ପରିବେଶ, ପୂର୍ବ ବର୍ଷ ଯେଉଁ ପରିବେଶ ଥିଲା, କେତେ ତଫାତ ଅଛି? ବହୁତ ତଫାତ ଅଛି। ଆମେ ତ ଯେଉଁ ଖୁସିରେ ପାଳନ କରୁଥିଲୁ ସେ ଖୁସିରେ ପାଳନ କରିପାରିଲୁନୁ। ଯେଉଁ ଦଶହରା ଟାଇମ୍ରେ ଯେଉଁ ମେଢ଼ ଫେଢ଼ ବାହାରିଥିଲା ଦେଖିବାକୁ ଯାଉଥିଲୁ, ସେ ଦେଖିବାକୁ ପାଇଲୁନୁ ଘରେ ବସି। ହଁ, ବିସର୍ଜନ ତ ଆମେ ଦେଖିବାକୁ ଯାଉଥିଲୁ, ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡରେ ଯେଉଁ ବାହାରୁଥିଲା ସବୁ ଯାହା ମେଢ଼ ଯାହା ଏକାଠି ହେଉଥିଲା, ସେ ମେଢ଼ ବି ଆମେ ଦେଖିବାକୁ ପାଇଲୁନୁ। କ'ଣ କହିବେ, ବିସର୍ଜନକୁ ବାଜାବାଜି ରଚନା ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ବର୍ତ୍ତମାନ କିଛି ନାହିଁ। ଆଉ ସେଇଟା ତ ପ୍ରଶାସନ ଯାହା କଲେ ତାଙ୍କର ଉପରେ ରହିଲା, ଆମେ ବି ପ୍ରଶାସନକୁ ସମର୍ଥନ କରିବାରେ ଲାଗିବୁ 100%। ଆମେ ପ୍ରଶାସନକୁ ସମର୍ଥନ ନ କଲେ ଆଉ କିଏ, ଜନସଂଖ୍ୟା ନ କରିବେ ବୋଲେ ଆଉ କିଏ କରିବା? ଆମେ ତ କରିବା ଯାହା ପ୍ରଶାସନ କହିବେ ତାହା ସମର୍ଥନ କରିବେ, ଏବଂ ସେଥିପାଇଁ ମଧ୍ୟ ସହମତି ମିଳିଛି ଏବଂ ପ୍ରଶାସନର ଗାଇଡ୍ଲାଇନ୍କୁ ପାଳନ ବି କରୁଛନ୍ତି କୈଳାସ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ବ୍ରହ୍ମପୁରରେ ମଧ୍ୟ ମାଙ୍କ ଭସାଣୀ ଉତ୍ସବ ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ, ଜିଲ୍ଲା ପ୍ରଶାସନର ଗାଇଡ୍ଲାଇନ୍ ଅନୁଯାୟୀ ଭସାଣୀ ଉତ୍ସବ କରାଯାଉଛି ବ୍ରହ୍ମପୁରରେ ମଧ୍ୟ। ଏପଟେ ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସବୁ ସେବାୟତଙ୍କ ଭିତରେ ସହଯୋଗ ରଖି ମହାପ୍ରଭୁଙ୍କ ନୀତିକୁ ସୁରୁଖୁରୁରେ ସମ୍ପାଦନ କରାଯାଉଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ମହାପ୍ରଭୁ ରାଇ ଦାମୋଦର ବେଶରେ ମାସକ ଯାକ ଦର୍ଶନ ଦେବେ। ହେଲେ ବିନା ଭକ୍ତରେ ଚାଲିବ କାର୍ତ୍ତିକ ନୀତି। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ଦ୍ୱାରଫିଟା, ମୈଲମ ମଙ୍ଗଳ ଆଳତୀ, ତଡ଼ପ ଲାଗି ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ପରେ ଦ୍ୱିତୀୟ ଭୋଗମଣ୍ଡପ, ଦିବା ପହୁଡ଼ ଏବଂ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଆଦି ନୀତି ଅନୁଷ୍ଠିତ ହେବ। ଆଜି ଏକାଦଶୀ ତିଥିରେ ଗୋଷାଣୀଙ୍କ ଭସାଣ ଉତ୍ସବ ବି ହେବ। ସିଂହଦ୍ୱାର ସମ୍ମୁଖରେ ହେବ ଦେବସଭା। ଶ୍ରୀମନ୍ଦିର ଚାରିପାଖ ଏବଂ ସିଂହଦ୍ୱାର ଆଗରେ 144 ଧାରା ଜାରି କରାଯିବ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ କାର୍ତ୍ତିକ ନୀତି କହିପାରିବା ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ଏବଂ କାର୍ତ୍ତିକ ମାସର ଯେଉଁ ପୁରା ମାସେ 5 ଦିନ ଏଥର ପାଳନ କରାଯିବ ମାଙ୍କ ଶ୍ରୀକ୍ଷେତ୍ରରେ, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ଶ୍ରୀମନ୍ଦିର ତରଫରୁ? ଦେଖନ୍ତୁ, ସରିଲା ପାର୍ବଣ ଋତୁ, ଆରମ୍ଭ ହେଲା ପୁଣ୍ୟର ମାସ କାର୍ତ୍ତିକ। ଆଜି ଏକାଦଶୀରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ କରାଯାଇଛି। ଆପଣ ଦେଖୁଥିବେ ଭକ୍ତ ଶୂନ୍ୟ ଶ୍ରୀମନ୍ଦିର, କିନ୍ତୁ ଆଜିଠାରୁ ସେଇ କାର୍ତ୍ତିକ ନୀତି ଯଦି କହିବା, ତେବେ ସକାଳ ଅବକାଶ ବୈଲବ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ କରାଯାଇଛି ଏବଂ ଏହି ବେଶ ପରେ ସକାଳ ଧୂପ କରାଯିବ, ତାପରେ ବାଳା ଧୂପ ଭୋଗର ପରମ୍ପରା ଅଛି। ତେବେ ଏ ବେଶ ପରମ୍ପରା କ'ଣ ଜାଣିବା ପାଇଁ ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଆଜିଠୁ କାର୍ତ୍ତିକ ମାସ ଏକାଦଶୀ ଏବଂ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼ ରହିଥାଏ ଏବଂ ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ରହିଥାଏ? ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ମାସ ବର୍ଷକର 12 ମାସରେ କାର୍ତ୍ତିକ ମାସଟି ହେଉଛି ପୁଣ୍ୟ ମାସ ଏବଂ କାର୍ତ୍ତିକ ମାସର ଆଜି ଯେଉଁ ଆମର ପ୍ରାବଣ ସରିସାର ଶେଷ ଦିନ ଆଜି ଏବଂ ଆଜି ଏକାଦଶୀ ଠାରୁ କାର୍ତ୍ତିକ ବର୍ଷ ଆରମ୍ଭ ହୁଏ।
ଏବଂ ଯେଉଁମାନେ କାର୍ତ୍ତିକ କରିବା କଥା ଆଜିଠାରୁ ସେମାନେ କାର୍ତ୍ତିକ କରିଥାନ୍ତି ଏବଂ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ପ୍ରଥମେ ରାଧା ଦାମୋଦର ବେଷ ଆମର ଅବକାଶ ସରିଲା ପରେ କରାଯାଏ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ପରେ ବାଳ ଧୂପ ନୀତି କରାଯାଇଥାଏ। ଏ ସମସ୍ତ ଜିନିଷ ସବୁ ଆଜି ସ୍ୱତନ୍ତ୍ର ଭାବରେ ମାସକ ଚାଲେ ଏବଂ ସମସ୍ତ ଆମର କାର୍ତ୍ତିକ ମାନେ ଯେଉଁମାନେ ହବିଷରେ ରହିଥାନ୍ତି ଏବଂ ମାସ ଯାକ କରିଥାନ୍ତି ସେ ଗୋଟେ ବେଳେ ମହାପ୍ରସାଦ କରି ଆଜି ଥାଆନ୍ତି ଏବଂ ଏ ସମସ୍ତ ନୀତି ପୂର୍ଣ୍ଣ କାମ ସମସ୍ତ କରାଯାଏ ଏବଂ ଏ କାର୍ତ୍ତିକ ମାସଟି ଏବଂ ବିନା ମାନେ କୋଭିଡ଼ରେ ବିନା ଭକ୍ତରେ ବର୍ତ୍ତମାନ କାର୍ତ୍ତିକ ମାସ କରାଯାଉଛି। ସେଭଳି ହବିଷ୍ୟାଳି ବି ବର୍ତ୍ତମାନ ସୁଦ୍ଧା ପୁରୁଷରେ ଦେଖା ଯାଉନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ କୋଭିଡ଼ ନିୟମ ଅଛି ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ବାରଣ କରାଯାଇଛି। ତେଣୁକରି ଏହା ଦେହରେ ଆଉ ଗୋଟିଏ ବଡ଼ କଥା ହେଉଛି ଏଇ ଯେଉଁ ମାସରେ ଛଅ ଦିନ ଏଥର ପଞ୍ଚକ ପଡ଼ୁଛି ଏବଂ ଏଥିରେ ନାଗାର୍ଜୁନ ବେଶ ଏଥର ହେଉଛି। ଏଥର ନାଗାର୍ଜୁନ ବେଶ ରହିଛି ଏବଂ ଦେଖୁଥିବେ କି ଭକ୍ତମାନେ ମଧ୍ୟ ପ୍ରବେଶ ନାହିଁ, ଦୂର ଦୂରାନ୍ତ ରହିକି ଦର୍ଶନ କରୁଛନ୍ତି ଏବଂ ଦେଖିପାରୁଥିବେ ଯେଉଁ ହବିଷ୍ୟାଳିମାନଙ୍କ ଏ ସମୟରେ ଭିଡ଼ ହୋଇଥାଏ କିନ୍ତୁ ହବିଷ୍ୟାଳିମାନେ ନାହାନ୍ତି ଏବଂ ଦେଖିପାରୁଥିବେ ଅନେକ ମହିଳାମାନେ ମଧ୍ୟ ଅଛନ୍ତି। ମାଉସୀ, ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହେଲା ତ କାଳିଆକୁ ଦେଖିପାରୁଛ, ଦର୍ଶନ ହେଇପାରୁଛି? କାର୍ତ୍ତିକ ପୁଣ୍ୟ ଠୁ କୁଆଁର ପୁଣ୍ୟ ବାସି ଠୁ କରିବୁ। ଆମର ଓଡ଼ିଆ ଲୋକ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳି ମାନେ ଏବଂ ଅଖା ଗତ ବର୍ଷ ଏ ବର୍ଷ ଭିତରେ ବହୁତ ତଫା ଦେଖିବାକୁ ମିଳିଛି। ଗତ ବର୍ଷ ଏ ସମୟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥାଏ କିନ୍ତୁ ଏ ବର୍ଷ ଜନଶୂନ୍ୟ, ଏ ବର୍ଷ କେବଳ ବାହାରୁ କାଳିଆ ସାନ୍ତଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆଜିଠୁ କାର୍ତ୍ତିକ ନୀତି ଆରମ୍ଭ ହେଉଛି ଶ୍ରୀମନ୍ଦିରରେ ଏବଂ ଚଳିତ ଥର ମାସେ ଛଅ ଦିନ ଧରି ଏହି କାର୍ତ୍ତିକ ନୀତି ଆରମ୍ଭ ହେବ। ତେବେ କରୋନା ଟୀକା ଆସୁଛି ଉଭୟ ସ୍ୱଦେଶୀ ଏବଂ ବିଦେଶୀ ସ୍ତରରେ ଆମେ କହିପାରିବା କରୋନା ଟୀକା ଆସୁଛି, ଯାହାକି ରାଜ୍ୟ ପାଇଁ ଦେଶ ପାଇଁ ଭଲ ଖବର। ଏହାକୁ ନେଇ ଦେଖିବା ସ୍ୱତନ୍ତ୍ର ଆଲୋଚନା ଆଉ କିଛି ସମୟ ମଧ୍ୟରେ, କିନ୍ତୁ ସମୟ ଏକ ବ୍ରେକ୍ର।